ବର୍ଷା ହେଉଛି, ବାପା ପଣସ ଗଛ ଲଗାଉଛନ୍ତି। ଦେଖନ୍ତୁ ଗାଡ଼ିଆ ପଟେ ଆମେ ଏବେ ଆସିଛୁ। ଗାଡ଼ିଆ ପଣସ ଗଛ ବାପା ଲଗାଉଛନ୍ତି। ଆପଣମାନେ ବି ବର୍ଷା ପାଗରେ ଗଛ ଲଗାନ୍ତୁ। ବାପା ଏଠି ପଣସ ମଞ୍ଜି ଲଗାଉଛନ୍ତି ଚାରା। ବାଲି ଚାଲି ହେବନି। ଏଇଟା କୋଉ ଗଛ? ପଣସ। ଏତେ କମ୍ ଡିଷ୍ଟାନ୍ସ? ଆଉ ଟିକେ ଡିଷ୍ଟାନ୍ସ। ଦେଖନ୍ତୁ ବାପା ପଣସ ଗଛ ଲଗାଇ ସାରିଲାନ୍ତି, ଏବେ ଆମ୍ବ ଲଗାଉଛନ୍ତି। ଆହୁରି ବି ପଣସ ଗଛ ଅଛି। ବର୍ଷା ହେଉଛି, ଦେଖନ୍ତୁ ବାପା ଏପଟେ ଗଛ ଲଗାଉଛନ୍ତି। ବର୍ଷା ପାଗରେ ଗଛ ବଞ୍ଚିଯିବ। ଛୋଟ ପଣସ ଗଛଟେ ଲାଗିଲା। ଏଠି
ଗାଡ଼ିଆ ହିଡ଼ରେ ବାପା ସବୁ ଗଛ ଲଗାଉଛନ୍ତି, ଆମ୍ବ ପଣସ। ଏଠି ଆହୁରି ଗୋଟେ ପଣସ ଗଛ ଲାଗିଲା, ବଢ଼ିଆ ମିଠା ପଣସ ଗଛ, ମିଠା ପଣସ। ଛୋଟ ପଣସ ଗୋଟେ ଲାଉ ନା ପାଣି ପାଖରୁ ଦୁଇଟା। ବାପାଙ୍କର ସବୁ ଗଛ ପୋତା ସରିଲା, ଆମ୍ବ ପଣସ। ବାପା ଆସିଲୁ ଆମେ ଗାଡ଼ିଆରେ, ଦେଖନ୍ତୁ ଗାଡ଼ିଆର ଭିଉ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଗାଡ଼ିଆ।